ପିଲା ଛୁଆ ଦି ଜଣ ଛାଡ଼ି କେମିତି ଯିବି ପୁରୀ? ମୁଁ କହିଲି ହଉ ଠିକ୍ ଅଛି ନା ମୁଁ 2 ମାସ ନୋଟିସ୍ ଦେବି ଛାଡ଼ିବି ଆଉ। ନୋଟିସ୍ ଦେଲେ ମନା କରିବେ ଆଉ ପାଖ ମାନେ କାଲକାଟା ପାଖଟା ମାନେ କାଲକାଟା ଆଉ ଆଡ଼େ ଆଉ ପୋଷ୍ଟ ଗୁଡ୍ ମେମୋରିଜ ସବୁ ଆମର ସେଭଳି ସମୟ ଆଉ ଆଜ୍ଞା ଆସେନି ଫେରିନି। ପରିବାର ସହ ବାହାରେ ନା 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 ଏଇ ମାସକରେ ଥରେ 2 ଦିନ ପାଇଁ। ଓ ମାଇ ଗଡ୍ ମାନେ ଭୁବନେଶ୍ୱର ସେଣ୍ଟର ଯିବା ଆସିବା। ଆଜ୍ଞା କାରଣ ଇଏ ସର୍ଭିସ୍ ତ ବିସରିଲୁ ନା ବିଶେଷ ସେ ଜାଗାରେ ପହଞ୍ଚିକି ପଚାରି ଦେଲା ପରେ ହଁ ତାପରେ ତ ରୁଟ୍ ଲେଖା ହେଇଛି ଆଉ